ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ବିଭାଗରେ ଖାଲି ଥିବା ପଦବୀ ପୂରଣ ନିମନ୍ତେ ସରକାରଙ୍କ ନୂତନ ପ୍ରଚେଷ୍ଟା। ଏହି ପର୍ଯ୍ୟାୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ପକ୍ଷରୁ 106 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଆଜି ଚୟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଯେଉଁ ପ୍ରକାର ଭାବରେ ଯେଉଁ 106 ଜଣମାନଙ୍କୁ ୱେଲ୍ଫେୟାର ଏକ୍ସଟେନ୍ସନ୍ ଅଧିକାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ଆମେ ତ ଆଶା କରୁଛୁ ଆଗାମୀ ଦିନରେ ଆଦିବାସୀ ଅଧିଷିତ ଅଞ୍ଚଳରେ ତାଙ୍କେ ଭଲ ଲୋକଙ୍କର ସହାୟତା ହୋଇପାରିବ ଏବଂ ଆଜି ଯେଉଁ 3 ଲଞ୍ଚ କଲେ ନିଶ୍ଚିତ ଭାବେ 5 ମନ୍ତ୍ର ଦ୍ୱାରା ନିଶ୍ଚିତ ଭାବେ ଆଦିବାସୀ ଅଧିଷିତ ଅଞ୍ଚଳରେ ଭଲ କାମ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପରିପ୍ରେକ୍ଷୀରେ ଏକ ଦିଗ୍ଦର୍ଶନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାସହ ସମସ୍ତ ନୂତନ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ବୈଷୟିକ ଏବଂ ପ୍ରଯୁକ୍ତି ଜ୍ଞାନକୌଶଳ ଉପଯୋଗୀ ପାଇଁ 2 ପୋର୍ଟାଲ ଏବଂ ଗୋଟିଏ ଆପ୍ର ଉଦ୍ଘାଟନ କରିଛନ୍ତି।